ହାଏ ସାଙ୍ଗମାନେ, ତ ମୁଁ ଏବେ ଛାତକୁ ଆସିଛି। ଖରା ପ୍ରବଳ ହେଇଛି, ଦେଖିପାରୁଥିବେ, ପୁରା ଉଦୁଉଦିଆ ଖରା ଯାହାକୁ କୁହାଯାଏ। ତ ଏମିତି ମୁଁ ଭାବୁଥିଲି ଯେ କଣ୍ଟେଣ୍ଟ ନୂଆ ଆଉ କ'ଣ ବନେଇବି। ତ ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା କି ଗୋଟେ ବଣଭୋଜି ତାମସାକୁ ନେଇକି ଗୋଟେ ଭିଡ଼ିଓ ବନେଇବା। ଆଉ ସେମିତି ତ ମୋର ଏଠି ମାନେ ବହୁତ ସେମିତି ସାଙ୍ଗ ନାହାନ୍ତି କି ତାକୁ ପୁରା ସିନ୍ କ୍ରିଏଟ୍ କରିକି କରିହେବ। ତ ସେଥିପାଇଁ ଭାବିଲି କି ନାଇଁ, ଜଷ୍ଟ ଏମିତି ଗୋଟେ ଷ୍ଟୋରି ଟେଲିଂ ଟାଇପ୍ର ସେୟାର କରିଦେବି। ଆଉ ମୋ କଥା ଶୁଣିକି କାହାକୁ କାହାକୁ ପୁରା 100% ଠିକ୍ ଲାଗିବ, ମୋତେ ଟିକେ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି? ମୁଁ ଜଷ୍ଟ କଣ୍ଟେଣ୍ଟଟା ଭାବିଲେ ହିଁ ସେଇ ଦିନ ଗୁଡ଼ାକର ମୋତେ ଏତେ ହସ ଲାଗୁଛି। ତ ବଣଭୋଜି ତାମସା ମାନେ ଠିକ୍ ଦେଖିବେ, ଡିସେମ୍ବର ଷ୍ଟାର୍ଟ ହେବ 2-3 ଆଡ଼ରୁ ସବୁବେଳେ ଖାଲି ଭାବୁଥିବେ, କେଦିନ ଅଣ୍ଡା ଫିଷ୍ଟ କରିବା, କେଦିନ ଆଳୁ ଚପ୍ ଭୁଜା ଫିଷ୍ଟ କରିବା, ଆଉ କେଦିନ ଭାତ ଡାଲି ଆଉ ଯେଉଁ ଆମ୍ବୁଲ, ଆମ୍ବୁଲ ନହେଲେ ତେନ୍ତୁଳି, ଏବେ ସବୁ ଅଡଙ୍କରା କଇଁଆ ସବୁ ଆସେ, ସେଗୁଡ଼ାକୁ କେମିତି ଫିଷ୍ଟ କରିବା। ମାନେ ଫିଷ୍ଟରେ ସେମିତି କିଛି ସ୍ପେସିଫିକ୍ ନଥାଏ ଯେ ହଁ, ବିରିୟାନୀ ବନେଇବା, ଚିକେନ୍ ବନେଇବା। ଆଗରୁ ତ ନଥିଲା, କିନ୍ତୁ ଏବେ ଏବେ ହଁ ଆସିଲାଣି, ବିରିୟାନୀ, ପକୋଡ଼ା, ଚିକେନ୍ ଏଗୁଡ଼ା ସବୁ ବନା ହେବ। ସେତେବେଳେ ଆଗରୁ କିଛି ନଥାଏ। ଯାହା ଗୋଟେ କିଛି ଜିନିଷ ହେଲେ ମିଶି ବାଣ୍ଟିକି ଖାଇବାଟାକୁ ଫିଷ୍ଟ ବନେଇ ଦିଏ ବୋଲି କହେ। ତ ଏବେ ଲାଷ୍ଟ ଇୟର୍ ମୁଁ ଯାଇଥିଲି ଫିଷ୍ଟ ପାଇଁ ବି ମୋ ସାଙ୍ଗମାନଙ୍କ ସହିତ। ବୋଧେ ଲାଷ୍ଟ ଇୟର୍ କିମ୍ବା ତା ପୂର୍ବ ବର୍ଷ ମୁଁ ଯାଇଥିଲି। ବର୍ଷେ 2 ବର୍ଷ ତଳର କଥା କହୁଛି। ଆଉ ମୁଁ ଯେତିକି ଜିନିଷ ବି ନୋଟିସ୍ କରିଛି, ମୁଁ ସେଇଗୁଡ଼ା କଥା କହୁଛି, ଠିକ୍ ଅଛି? ତ ଫିଷ୍ଟଟା ମାନେ ଛୁଆବେଳୁ ଯାହା ଯାହା ମୁଁ ପୁରା ମାନେ ଯେଉଁ ଯେଉଁ ଫେଜେସ୍ରେ ମୁଁ ଆସିଛି, ସେଗୁଡ଼ାକ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଦେଖିବେ, ନିଶ୍ଚୟ ଆପଣମାନେ ବି ସେଇ ସବୁ ଫେଜେସ୍ ଦେଇକି ହିଁ ଯାଇଥିବେ ଆଉ ସେମ୍ ଜିନିଷକୁ ଏକ୍ସପିରିଏନ୍ସ କରିଥିବେ। ତ ଆଗ ଫିଷ୍ଟ କଥା ଉଠିବ ମାନେ ଚାନ୍ଦା, ଚାନ୍ଦା ହେବ। ଆଗରୁ ମାନେ ଆମେ ଯେତେବେଳେ ବହୁତ ଛୁଆ ଥିଲୁ, ମାନେ ପଞ୍ଚମ ଷଷ୍ଠରେ ପଢ଼ୁଥିଲୁ, ସେତେବେଳେ କ'ଣ କିଏ ଆଳୁ ଆଣିବ, କିଏ ଚାଉଳ ଆଣିବ, କିଏ ଲୁଣ ଆଣିବ, କିଏ ତେଲ ଆଣିବ ହେଉଥିଲା। ବଟ୍ ଟିକେ ଯେତେବେଳେ ବଡ଼ ହେଇଗଲୁ, ମାନେ 10th ଆଡ଼େ ପାଖାପାଖି କଥା ମୁଁ କହୁଛି, 10th ତାପରେ ବି ସେ ଟାଇମ୍ରେ ପଇସା ପଇସା ହେଇଗଲା ଯେହେତୁ, ସେତେବେଳେ ସବୁ ପଇସା କଥା। ଚାନ୍ଦା ହେବ 50 ଟଙ୍କା, 100 ଟଙ୍କା, 30 ଟଙ୍କା, 70 ଟଙ୍କା, ଏଗୁଡ଼ା ସବୁ ଚାନ୍ଦା ହେବ, 120 ଟଙ୍କା। ତ ଫାଷ୍ଟ ଆସିକି ଘରେ କାହାକୁ କହିବେ ଆପଣ? ମାଆକୁ କୁହନ୍ତି ନା ବାପାକୁ କୁହନ୍ତି? ମୁଁ ତ ମାଆକୁ ଆସିକି କହେ, ମା, ଏତିକି ଟଙ୍କା ଚାନ୍ଦା ହେଇଛି, ଧର 120 ଟଙ୍କା କି 100 ଟଙ୍କା, ଆଉ ମୁଁ ଟିକେ ମିଶିଥାନ୍ତି, ଆଉ ସମସ୍ତେ ଯାଉଛନ୍ତି, ମୁଁ ବି ଟିକେ ଯାଇଥାନ୍ତି। ଆଉ ଏମିତି ଟିକେ ଗେଲେଇ ଗେଲେଇ କହିଦିଆ ହେବ। ହେଲେ ମା ଜାଣିଥିବେ ଠିକ୍ ଯେ ମାନେ ଯେତେ ଯାହା କହିଲେ ବି ଆକୁ କେମିତି ଭୁଆଁ ବୁଲେଇ ହେବ। ମା କହିବେ, ହେ, 120 ଟଙ୍କା ଦେଇକି ତୁ ଗୋଟେ ବଣଭୋଜିକୁ ଯିବୁ ନା? ତୁ କେତେ ଚିକେନ୍ ଖାଇବୁ? 4-5 ପିସ୍ ଚିକେନ୍ ଖାଇବୁନି? 120 ଟଙ୍କାର ଯଦି ଆମର କିଲେ ଚିକେନ୍ ନେଇ ଆସିବା ନା, ଆମର 5 ଜଣ, ଆମର ସମସ୍ତେ ମିଶିକି ରାତିର ଖାଇଦେବା। ଖାଲି ଯାଇକି ସେଠି ଦୁଇ ତିନି ପିସ୍ ଚିକେନ୍ ଖାଇବୁ, କି ଲାଭ? ଏମିତି କହିବେ। ତାପରେ ଯେତେ ଯାହା ହେଲେ ବି ତା ମନଟା ବୁଝିବ ନା। ତାପରେ ପଟେଇ ପୁଟାକି ହଉ, 120 ଟଙ୍କା ମିଳିଯିବ କି 100 ଟଙ୍କା କି ଯେତେ ବି ଚାନ୍ଦା ହେଇଥିବ ମିଳିଯିବ। ତାପରେ ବଣଭୋଜି ରାତିରେ ନିଦ ନଥିବ ଆପଣଙ୍କୁ। କେତେବେଳେ ଖାଲି ଟାଇମ୍ ହେବ, ମାନେ ସକାଳ ଖାଲି ଟିକେ ରାସ୍ତା ଦେଖାଯିବାର ଅଛି, ଯେମିତି ସାଇକେଲଟା ଚଲେଇକି ଯାଇହେବ, ଠିକ୍ ଅଛି? ତାପରେ ବାହାରି ଯିବେ ବଣକୁ। ଆମର ସେ ପାଖରେ ଗୋଟେ ବଣ ଥିଲା ଆଉ ବଣ ସାଇଡ଼୍ରେ ମଶାଣି। ମୁଁ ବହୁତ ଡରେ। ମଶାଣି ପଦା ଆସିବ ମାନେ ହନୁମାନ ଚାଳିଶା ଗାଇ ଗାଇ ମୁଁ ଯାଏ, ଏତେ ଡରୁଆ। କିନ୍ତୁ ଭୋଜି ଦିନ ମୋତେ ଲାଗେ ଭୂତମାନେ ବି ଆଜି ଛୁଟିରେ ଅଛନ୍ତି, ସେମାନେ କିଛି ଡରେଇବେନି, କିଛି କରିବେନି। ସେ ବଣ ମଶାଣି ଡେଇଁ ଡୁଆଁକି ଯାଇକି ଜାଗାରେ ପହଞ୍ଚେଇଥିବି। ମୁଁ ଗଲାବେଳକୁ କେହି ଆସିନଥିବେ। 7:30, 8ଟା ବେଳକୁ ଯାଇକି ପହଞ୍ଚିଲା ବେଳକୁ କେହି ଆସିନଥିବେ। ଜଣେ ଜଣେ ଆସିବେ ସବୁ। କିଏ ଗୋଟେ ବୁରା ଆଣୁଥିବ, କିଏ ଗୋଟେ କୁଡ଼ି ଆଣୁଥିବ, କିଏ ତାର ଗୋଗରାର ଗୋଗରେ ପାଣି ନେଇକି ଆସିଥିବ। ଜଣେ ଜଣେ କିଏ ରଖିଦେଇକି ପଳେଇ ଯାଇଥିବ ବିଲକୁ, ସେପଟେ ଧାନ ଖୁଣ୍ଡି ଖୁଣ୍ଡି ଘରକୁ ଯିବେ। ଏମିତିଆ ସବୁ ଚାଲେ। ତୁ ପହଞ୍ଚିଲା ବେଳକୁ କେହି ବି ନଥିବେ। ଜଣେ ଜଣେ ଆସିଲା ପରେ ସବୁ କ'ଣ ବନା ହେବ ତା ଉପରେ ଦୁଇ ଚାରି ଥର ଖଣ୍ଡେ କଳି କଜିଆ ହେଇଯିବ। ହେ, ଭାତଟା କଲେ ଏଇଟା ହେବନି, ସେ ବିରିୟାନୀଟା କଲେ କେହି ଖାଇବେନି, ପକୋଡ଼ାଟା କଲେ ବିରିୟାନୀ ଖାଇ ହେବନି, ପକୋଡ଼ା କଲେ ଚିକେନ୍ ଖାଇ ହେବନି, ଏରକ ସବୁ ଚାଲିବ। 2-4 ଘଣ୍ଟା କଳିକଜିଆ ପରେ ହଁ, ଫାଇନାଲି ଡିସାଇଡ଼୍ ହେବ ଯେ ଆମ ବଜେଟ୍କୁ ନେଇକି ଯେ ହଁ, କ'ଣ ବନେଇ ହେବ ଆଉ ସେଇଟା ବନାଯିବ, ଠିକ୍ ଅଛି? ତାପରେ ସବୁ ଜଣେ ଜଣେ ଆସିବେ। ଠିକ୍ ତମ ପହଞ୍ଚିଲା ପରେ ଜଣେ ଜଣେ ସବୁ ଆସିବେ, ପଚାରେ, ଏ, ଏତେ ଜଲ୍ଦି ପଳେଇ ଆସିଲୁ ନା? ଆରେ, କେତେ ଜଲ୍ଦି ଆସିଲି ଆଉ, ମାନେ ଯାହାହେଲେ ବି ଗୋଟେ ବଣଭୋଜି ହେବ, ଆଉ 7:30, 8ଟା କ'ଣ କେତେ ଜଲ୍ଦି ହେଇଛି? ଠିକ୍ ସେଇମାନେ 12:30, 1 ହେଲା ବେଳକୁ କହିବେ, ମୋତେ ଭାରି ଜୋର ଭୋକ ଲାଗିଲାଣି, ମୁଁ ଘରେ ଜମା ଭୋକରେ ରହେନି, ଆଉ ଆଜି କିଛି ମୁଁ ଖାଇନଥିନି ନା, ଠାକୁର ପୂଜା କରିକି ପଳେଇ ଆସିଥିନି, ମୋତେ ଆମ୍ବିଳା ହେଇକୁଟି ହେଲାଣି। ଆରେ ଭାଇ, ଆଜି ଫିଷ୍ଟଟା ହେବ, ତମେ ତ ଜାଣିଛ ସବୁ, ଦାବିକି ଖାଇବ ବୋଲି କ'ଣ ଘରୁ ଖାଇକି ଆସିବନି ନା? ତାପରେ ଆଉ କିଛି ଜଣ ଏମିତି ରୋଷେଇ ବାସ ଷ୍ଟାର୍ଟ ହେଲା ବେଳକୁ 12:30, 1 ହେଇଯିବ। ଖାଲି ମଝିରେ ମଝିରେ କମେଣ୍ଟ ଗୋଟେ ଗୋଟେ ଆସୁଥିବ, ଆଜି ଦିନ 5ଟା ବେଳେ ଖାଇବ। ତାପରେ ଯାହା ହଉ ରୋଷେଇବାସ ସରିବ। କିଛି ଲୋକ ମଝିରେ ଥିବେ, ଜମା ଚୁଲି ପାଖକୁ ଆସୁନଥିବେ। ବଡ଼ ଧାସ ବାଜୁଛି ଚୁଲିର ନା, ଆଞ୍ଚ ଗୁଡ଼ା ବଡ଼ ବାଜୁଛି ନା, ମୁହଁକୁ ଧାସ ନାଗୁଛି କହିବେ। ତାପରେ ଆଉ କିଛି ପିଲା ସିଏ ତାଙ୍କର କ'ଣ ଟିକେ ଖାଇ ଖୁଆ ଦେଇକି ସେପଟେ ବସିକି ତାଙ୍କର ଗପ ଚଲେଇଥିବେ ଯେ ଇଏ ମୋତେ ଧୋକା ଦେଇଦେଲା, ସେଇଟା ଭଲ ପିଲାଟେ ନୁହଁ, ଏଇଭଳିଆ ଚଲେଇଥିବେ। ଠିକ୍ ଅଛି। ଆଉ କିଛି ଜଣ ଯେଉଁମାନଙ୍କର ବାହାଘର ପାଖାପାଖି ହେଇଯାଇଥିବ, ସେମାନେ ଆସୁ ଆସୁ ଆଗ ଶାଶୁଘର କଥା ପକେଇବେ। ମୁଁ ସକାଳୁ ଉଠିକି କେତେ କାମ କନି, ମୁଁ ଘର ବାହାର ସବୁ ଝାଡ଼ୁ କନି, ଆଉ କୁକୁର ପାଣି ପକେଇନି, ମୋ ଶାଶୁ ୟାର୍କ କହୁଥିଲା, ମୁଁ ଯେତେ କାମ କନେ ବି ମୋ ଶାଶୁକୁ ଭଲ ଲାଗେନି, ଏଇଭଳିଆ ସବୁ ଚାଲିବ ଗପ। ତାପରେ ରୋଷେଇବାସ ସବୁ ଚାଲିବ। ସେଇ ଭିତରେ ତ କେତେ ଜଣକୁ ଏସିଡ଼୍ ହେଇଯିବ, କେତେ ଜଣକୁ ଆମ୍ବିଳା ହିକୁଟି ଆସିବ, ଏମିତିଆ ସବୁ ହେଉଥିବ। ତାପରେ ଯେମାନେ କିଛି କରିନଥିବେ, ଇଆଡ଼ୁ ସିଆଡ଼ୁ ଠିକ୍ ବସିଥିବେ, ସେ ଖାଇବା ସରି ସରି ଆସିଲା ବେଳକୁ ପତ୍ର ପକେଇକି ବସାରିବେଣି, ଆମକୁ ବଡ଼ ଭୋକ ଲାଗିଲାଣି, ଖାଇତେ ଦେଇଦିଅ, ଆମେ ଘରକୁ ପଳେଇବା। କିନ୍ତୁ କିଛି କରିନଥିବେ, ଆସିକି ଖାଲି ବସିଥିବେ କି ଲେଟ୍ରେ ଆସିଥିବେ, ଏଇ ଟାଇପ୍ର। ଆଉ କିଛି ଜଣ ଭିଆଇପି ଘରୁ କଲ୍ ମାରୁଥିବେ ଯେ ଆଉ ତରକାରୀଟା ହେଲାଣି ନା, ଭାତ ହେଇଗଲାଣି ନା, ଚିକେନଟା ହେଲାଣି ନା, ମୁଁ ଯାଉଛି, ବଡ଼ ଭୋକ ନାଗିଲାଣି, ଖାଇ ଦେଇକିରା ପଳେଇ ଆସିବି। ଆଉ ମାନେ ଘରେ ବସି ବସି ଅର୍ଡ଼ର ଦେଉଥିବେ। ତାପରେ ରହିଲା ଯେଉଁମାନେ ଲାଷ୍ଟ, ମାନେ କିଛି କରୁନଥିବେ କି ଲେଟ୍ରେ ଆସୁଥିବେ, ସେମାନେ ଆଗ ବସି ପଡ଼ିବେ ପତ୍ରଟା ଧରିକି। ଏପଟେ ରୋଷେଇ ସରିନଥିବ, ଠିକ୍ ପତ୍ର ଉପରେ ପାଣି ଛିଞ୍ଚି ଦେଇକି ସିଏ ପେଟେ ବାଡ଼େଇ ଦେବେ। ବାଡ଼େଇକି ନିଜେ ତ ଯାହା ଖାଇବେ ଖାଇବେ, ଘରକୁ ନେବା ପାଇଁ ଜରି ସବୁ ବୁଜିବେଣି। ଆରେ, ସେ ଯେଉଁ ପିଆଜଟା ଆସିଥିଲା ଜରିଟା କୁଆଡ଼େ ଗଲା କି? ସେ ଯେଉଁ କୋବିଟା ଅଣା ହେଇଥିଲା ଜରିଟା କୁଆଡ଼େ ଗଲା କି? ସେ ଧୂଳି ମଳି ଯାହା ହେଇଥିବ ହେଇଥାଉ, ଖାଇବା ମେଞ୍ଚେ ପୁରେଇବେ, ଘରୁ ଧରି ଚାଲିବେ। ଆଉ ଯେଉଁ ଯିଏ ଲା ମାନେ ଯେଉଁ ଯିଏ କିଛି ପିଲା ଥାଆନ୍ତି ନା, ସେମାନେ ପୁରା କନସେନ୍ଟ୍ରେଟ୍ ହେଇକି ରୋଷେଇ କରନ୍ତି, ସବୁ କାମକୁ ଦାୟିତ୍ୱ ନେଇକି କରନ୍ତି, ସେମାନେ ଖାଇଲା ବେଳକୁ କିଛି ନଥିବ, ଝୋଳ ଆଉ ଆଳୁ ଦେଇକି ଭାତ ଖାଇବେ। ସେ ରାଗି ଟୁକାକି ସବୁ ଫଁ ଫଁ ହେଉଥିବେ। ହଉ, ଖିଆ ପିଆ ଏମିତି ସରିଲା ପରେ କଥା ଏତେ ସମୟ ନଥିବ। ସମସ୍ତେ ବଣଭୋଜିକି ଯାଆନ୍ତି କାହିଁକି? କଥା ହେବା ପାଇଁ ଟିକେ, ହଁ, କିଏ କ'ଣ କରୁଛି ଭଲସେ କଥା ହେବା ପାଇଁ ନା? ସେସବୁ ନାହିଁ। ଯିଏ ଯାହା ଖାଇ ଖୁଆକି ପଳେଇଥିବେ, ହାଣ୍ଡି ଗୁଡ଼ା ସବୁ ପଡ଼ିଥିବ, ମାଜିବା ପାଇଁ ଗୋଟେ ଲୋକର ଦର୍ଶନ ନଥିବ। ଏମିତିଆ ସବୁ ହୁଏ ବଣଭୋଜିରେ। ତଥାପି ବହୁତ ମଜା ଆସେ। ଆଜିକାଲି ଆଉ ସେଦିନ ମାନେ ମୋ ଭାଗ୍ୟରେ ତ ନାହିଁ, ମୁଁ ସେଇଟା ଭାବୁଛି। କାହିଁକିନା ପିଲାବେଳେ ଆମେ ବହୁତ ମଜା କରୁ। ଏଇ ସବୁ ଖିଟପିଟ ଭିତରେ ବି ସବୁ ମଜା ଗୋଟେ ଥାଏ। ଆଉ ଏମିତିଆ ସବୁ କଥା। ଏଇଟା ହେଉଛି ବଣଭୋଜି ତାମସା ହେଲା।